ଚର୍ଚ୍ଚାରେ ହରିୟାଣାର ତୋଷମ ଆସନ। ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ନାତିନାତୁଣୀଙ୍କ ମଧ୍ୟରେ ଫାଇଟ୍। ଶ୍ରୁତି ଚୌଧୁରୀ ହରିୟାଣା ତୋଷମ ଆସନରୁ ବିଜେପି ପ୍ରାର୍ଥୀ। ଗତ ଲୋକସଭା ନିର୍ବାଚନରେ କଂଗ୍ରେସ ଟିକେଟ୍ରୁ ବଞ୍ଚିତ ହେବା ପରେ ମା ତଥା ବରିଷ୍ଠ ନେତ୍ରୀ କିରଣ ଚୌଧୁରୀଙ୍କ ସହ ବିଜେପିରେ ଯୋଗ ଦେଇଥିଲେ। ବିଜେପିରେ ମିଶିବା ପରେ କିରଣଙ୍କୁ ରାଜ୍ୟସଭାକୁ ପଠାଇଥିଲା ବିଜେପି। ଏବେ ତାଙ୍କ ଝିଅ ସ୍ମୃତିଙ୍କୁ ତୋଷମ ଆସନରୁ ପ୍ରାର୍ଥୀ କରିଛି ଦଳ। କିରଣ 2005ରୁ ତୋଷମ ଆସନରୁ ଲଗାତାର ଭାବେ ନିର୍ବାଚିତ ହୋଇ ଆସୁଛନ୍ତି। ମାଙ୍କ ଆସନରୁ ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଥିବା ସ୍ମୃତିଙ୍କ ଆଉ ଏକ ପରିଚୟ ହେଉଛି ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ବଂଶୀଲାଲଙ୍କ ନାତୁଣୀ। ବଂଶୀଲାଲଙ୍କ ସାନ ପୁଅ ଶୁଭେନ୍ଦୁଙ୍କ ଝିଅ ହେଉଛନ୍ତି ସ୍ମୃତି। ये मेरा क्षेत्र रहा है, हम हरियाणा में सबसे आगे रहे, क्यों नहीं रहे, क्या कमी है हम में? टांग अड़ा रहा है उनको अड़ाने दीजिए, निपटाना भी आता है सबको, ऐसी कोई बात नहीं है। कांग्रेस रु नाती बीजेपी रु नातुणी। स्मृति को कड़ा टक्कर देबे अनिरुद्ध। ବିଜେପିରୁ ବଂଶୀଲାଲଙ୍କ ନାତୁଣୀ ସ୍ମୃତିଙ୍କୁ ଟିକେଟ୍ ମିଳିଛି। ଅନ୍ୟପକ୍ଷରେ ବଂଶୀଲାଲଙ୍କ ବଡ଼ ପୁଅ ରଣବୀର ସିଂ ମହେନ୍ଦ୍ରଙ୍କ ପୁଅକୁ ଟିକେଟ୍ ଦେଇଛି କଂଗ୍ରେସ। ରାଜନେତା ଅପେକ୍ଷା କ୍ରିକେଟ୍ ପ୍ରଶାସକ ଭାବେ ବେଶ୍ ଜଣାଶୁଣା ଅନିରୁଦ୍ଧ। ଅନିରୁଦ୍ଧ ବିସିସିଆଇର କୋଷାଧ୍ୟକ୍ଷ ଓ ହରିୟାଣା କ୍ରିକେଟ୍ ଆସୋସିଏସନ୍ର ସମ୍ପାଦକ ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ 2007ରେ T20 ବିଶ୍ୱକପ୍ ବିଜେତା ଟିମ୍ର ଭାରତୀୟ ଦଳର ମ୍ୟାନେଜର ଥିଲେ ଅନିରୁଦ୍ଧ। ପ୍ରଥମ ଥର ପାଇଁ ରାଜନୀତିକୁ ଓହ୍ଲାଇଥିବା ଅନିରୁଦ୍ଧ ନିଜ ଦାଦା ଝିଅ ଭଉଣୀ ସ୍ମୃତିଙ୍କ ସହ ସିଧାସଳଖ ପ୍ରତିଦ୍ୱନ୍ଦ୍ୱିତା କରିବେ। ତୋଷମଙ୍କୁ ସ୍ୱର୍ଗତ ବଂଶୀଲାଲଙ୍କ ପରିବାର ଗଡ଼ ବୋଲି କୁହାଯାଏ। ନିଜେ ବଂଶୀଲାଲ ଏଠାରେ ବହୁବାର ନିର୍ବାଚିତ ହୋଇଛନ୍ତି। ବଂଶୀଲାଲଙ୍କ ପରେ ତାଙ୍କ ପୁଅ ଶୁଭେନ୍ଦୁ ମଧ୍ୟ ଏଠାରୁ କଂଗ୍ରେସରୁ ବିଧାୟକ ହୋଇଥିଲେ। ଶୁଭେନ୍ଦୁଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ କିରଣ ଚୌଧୁରୀ 2005ରୁ 2024 ପର୍ଯ୍ୟନ୍ତ ଏଠାରୁ ବିଧାୟକ ଭାବେ ନିର୍ବାଚିତ ହେବା ସହ ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ଏବେ ବଂଶୀଲାଲଙ୍କ ନାତି ଅନିରୁଦ୍ଧ ଏବଂ ନାତୁଣୀ ସ୍ମୃତିଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ବଂଶୀଲାଲଙ୍କ ସମର୍ଥକଙ୍କ ଦ୍ୱନ୍ଦ୍ୱ ବଢ଼ାଇଛି। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।